ଭାଇ ମାନେ ନମସ୍କାର। ବର୍ତ୍ତମାନ ରାତି ଗୋଟେ ହେଲାଣି, ନିଦ ବିଶ୍ୱାସ କରନ୍ତୁ ବିଲକୁଲ ଲାଗୁନାହିଁ। ଲାଷ୍ଟ ଦୁଇ ଦିନ ହେଲାଣି ପୁରା ଘସି ଘସି ଆସାଇନମେଣ୍ଟ ଲେଖିଛୁ, କାଲି କିଛି ଆସାଇନମେଣ୍ଟ ନାହିଁ, ତ କିଛି ଗୋଟେ ବକ୍ଚୋଦି କରିବୁ ବୋଲି ଭାବୁଛୁ। ସୋ ପ୍ରେଜେଣ୍ଟିଂ ବିଫୋର୍ ୟୁ ଫ୍ରମ୍ ରୁମ୍ ନମ୍ବର 2x5 ଇନ୍ କୋଲାବୋରେସନ ୱିଥ ସରି 2x6 ଇନ୍ କୋଲାବୋରେସନ ୱିଥ 2x5 ହେଲା। କ୍ୟାମେରାମ୍ୟାନ ଅମ୍ଲାନ ବଳବନ୍ତ ରାୟଙ୍କ ସହିତ ପଦ୍ମଶ୍ରୀ ଇଣ୍ଟରନ୍ୟାସନାଲ ବାଲ୍ଟି ବାଦକ ରୋହନ ସାହୁ ଏବଂ କଣ୍ଠଶିଳ୍ପୀ ଅଛନ୍ତି ଆମର ଭାଇନା ଲିପଷ୍ଟିକ୍ ରେଜର ବିଶ୍ୱ ଏବଂ ଟିନ୍ କ୍ରସ୍ ଲକ୍ଷ୍ମୀନାରାୟଣ ସାହୁ। ସଙ୍ଗୀତ ଆପଣ ନିଜେ ଶୁଣିବେ ଆଉ, ବ୍ୟସ୍ତ କାହିଁ ହେଉଛନ୍ତି। ପଜ ମାରେ ସ୍ପନ୍ସର ୱିଥ୍ ନୋଭା ଟ୍ରିମର୍ସ ଡି ଲିଙ୍କ କାଞ୍ଚନ ପ୍ଲାଷ୍ଟିକ୍ସ ଆଣ୍ଡ ସ୍ପାଇସ୍ ଅଫ୍ ନେଟ୍ କ୍ୱାଣ୍ଟିଟି 300 ml ମଜେବା ଏବଂ ଡି ଲିଙ୍କ। ତ ଆମେ ଆରମ୍ଭ କରିବା ବର୍ତ୍ତମାନ ଆମର କାର୍ଯ୍ୟକ୍ରମ। ରୋହନ ଟିକେ ଟେଷ୍ଟ କରିଦିଅନ୍ତୁ ଆପଣ। ରୁହନ୍ତୁ ଟିକେ, ଷ୍ଟାର୍ଟ କରନ୍ତୁ। ରାତି ସାରା